ବୁଲେନ୍ ଯିବ ବୋଲି ସ୍କୁଲ ପୁରା ରେଡି ହେଇଛି କେମିତି ଦେଖନ୍ତୁ। ଦେଖନ୍ତୁ ବୁଲେନ୍ ସ୍କୁଲ ଯିବ, ହାଏ କହୁନା ଟିକେ। ଏ ପୁରା ମୋ ଝିଅର ଟାଏ ପିନ୍ଧିଛି, ବ୍ୟାଗ୍ଟା ମତେ କହୁଛି କୋଉଠିକି ଯିବୁ ବୁଲେନ୍, ସେ କହିବ ଦେଖନ୍ତୁ ବୁଲେନ୍ କୋଉଠିକି ଯିବୁ ବାବା। अच्छा जिबे स्कूल जिबे टाई दे जे आओ तो ड्रेस कहीं ड्रेस कहीं स्कूली यूनिफॉर्म कहीं बेटा स्कूली यूनिफॉर्म कहीं एडा दीदी रे बिंदुबो आ बोले एडा दीदी रे बिंदुबो ଦେଖନ୍ତୁ ସେ କଣ କରୁଛି, ତମେ ତ କଥା କହିନ ଠିକ ସେ, ସ୍କୁଲ କଣ ଯିବ ଦେଖାଅ ତମ ବ୍ୟାଗ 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 ନିଅ ବ୍ୟାଗ ନିଅ ବ୍ୟାଗ ନିଅ ଶୀଘ୍ର ବ୍ୟାଗ ଟା ଧର, ବୁଲନ୍ ବାବା ବ୍ୟାଗ ନିଅ ବ୍ୟାଗ ନିଅ ଶୀଘ୍ର ଚାଲ ଚାଲ। ବାବା ଏବେ ଯିବ, ଏବେ ସ୍କୁଲ ଯିବ, ହଁ ସ୍କୁଲ ଯିବ, ଚାଲ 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 ସ୍କୁଲ ଯିବା ଦେଖିବା। ହଁ ଚାଲ ଠିକ ଅଛି ଚାଲ। ୱାଟର ୱାଟର ବଟଲ ବି ନବୁ, ଆଚ୍ଛା ଠିକ ଅଛି ଚାଲ। ଚାଲ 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 କୋଉଠିକି ଯିବ ବାବା। ହଉ ଠିକ ଅଛି ଚାଲ ଚାଲ କାଲି ସକାଳେ ଯିବା ହେଲା, କାଲି ସକାଳେ ଯିବା ସ୍କୁଲ। ଚାଲ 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 ଦିଦିର ଏକ୍ଜାମ ଅଛି ତାକୁ ପଢ଼େଇବା ବାବା। ହଁ ଯିବ ଯେ କାଲି ଯିବ, ତମେ ଯେଡ଼ିକି ତମ ବ୍ୟାଗଟା ସେଡ଼ିକି ଦେଖୁଛ ନା, ହଁ ନାହିଁ। ହଉ ଠିକ ଅଛି ମୁଁ ଯାଉଛି ହେଲା, ତମେ ଥାଅ ବୁଲ ବୁଲ ଚାଲ ବାବା ପାଠ ପଢ଼ିବ। ଚାଲ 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 ଯିବୁ ନାଇଁ ଚାଲ ମୁଁ ଯାଉଛି ହେଲା, ଚାଲ ଜଲ୍ଦି ଚାଲ ଜଲ୍ଦି ଜଲ୍ଦି। ଏବେ ଏବେ ରଖିଦିଅ, ଏବେ ପଢ଼େଇ ସାର, ହଁ ପଢ଼େଇ ସାର, କାଲି ସକାଳେ ଯିବା। ହଁ ଯିବା କାଲି ସକାଳେ ଯିବା, ଯିବା ସକାଳେ ରଖ। ଦିଅ କହିଦିଅ କୁ ମୁଁ ସ୍କୁଲ ଯାଉଛି, କହିଦିଅ କୁ ମୁଁ କାଲି ସକାଳେ ସ୍କୁଲ ଯିବି, କହୁନା କହୁନା। ହଁ ଯେ ତମେ ସେଇଟା ସେଇଟା ତମେ ସେଇଟା ପିନ୍ଧ ସେଇଟା ପିନ୍ଧ କୁ କୁ ଏଠି କହିବନି। ଆଉ ତାହେଲେ ଠିକ ଅଛି ମୁଁ କାଲି ନେଇକି ଯିବିନି ହେଲା, ଏଠି କହିବ ନା ନାଇଁ କୁହ କୁହ ମୁଁ କାଲି ସକାଳେ ଯିବି, କହିବନି ଠିକ ଅଛି। ଆଉ ବାଏ କହିଦିଅ, ବାଏ କହିଦିଅ, ବାଏ କୁହ ବାଏ। ହଁ କାଲି ମର୍ଣ୍ଣିଂରେ ଦେଖା ହବ ହେଲା, ନାଇଁ ହଉ କାଲି ମର୍ଣ୍ଣିଂରେ ଦେଖା ହବନି, ଆଚ୍ଛା ଠିକ ଅଛି। ହଉ ମୁଁ ଦିଦିଙ୍କୁ ପଢ଼େଇ ଦିଏ ହେଲା, ଦିଦିଙ୍କୁ ପଢ଼େଇ ଦିଏ।
से स्कूल जीव तार जिद्दी स्कूल जीव देखो तो कुआडे जीव बाबा।